ନମସ୍କାର ଫ୍ରେଣ୍ଡ, ଜୟ ଜଗନ୍ନାଥ। ସମସ୍ତଙ୍କୁ ମହାଶିବରାତ୍ରିରେ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ଏଠି ଆମର ବୃଷଭ ମହାରାଜ ବସିଛନ୍ତି ପ୍ରଭୁଙ୍କୁ ଦେଖିକି। ଇଏ ହେଉଛି ଖଡ଼ଗପୁରର ଷ୍ଟେସନ ପାଖରେ ଥିବା ବାବା କେଦାରନାଥଙ୍କର ମନ୍ଦିର। କେଦାରନାଥ ବାବାଙ୍କର ମନ୍ଦିର ଯେଉଁ ଟାଇପ୍ରେ ବନା ହେଇଛି, ଇଏ ପାଖାପାଖି ସେଇ ଟାଇପ୍ରେ ବନା ହେଇଛି। ବାହାର ପଟରୁ ତ ବହୁତ ସୁନ୍ଦର, ଭିତରେ ବି ଆହୁରି ସୁନ୍ଦର ଦେଖିବା ପାଇଁ। ତ ମୁଁ ଭିତରେ ବି ଆପଣମାନଙ୍କୁ ଦେଖେଇବି। ଆମେ ଏଠି ବହୁତ ସମୟରେ ପୂଜା କରିବା ପାଇଁ ଆସିଥାଉ। ତ ଚାଲନ୍ତୁ, ଏବେ ଭିତରକୁ ଦେଖେଇବି କେମିତି ଦେଖାଯାଉଛନ୍ତି। ଏଠି ଆମର ବସିଛନ୍ତି ଗଣପତି ବାପା। ଏଠି ବୃଷଭ ମହାରାଜ ବସିଛନ୍ତି ଆଉ ତାଙ୍କୁ କେହି ଜଣେ ମିଠା ଖୁଆଇ ଦେଉଛନ୍ତି। ଏଠି ରାମ, ଲକ୍ଷ୍ମଣ, ସୀତା ଅଛନ୍ତି। ଏଠି ଆମର ସବୁ ଦେବାଦେବୀ, ପାର୍ଶ୍ୱ ଦେବାଦେବୀ ଯିଏ ବି ଅଛନ୍ତି, ତାଙ୍କୁ ସବୁ ୱାଲ୍ରେ ଗ୍ଲାସ୍ ସିଷ୍ଟମ୍ କରିକି ରଖାହେଇଛି। ଆଉ ମନ୍ଦିର ଏତେ ଭିଡ଼ ଥାଇକି ବି ପରିସର ଏକଦମ କ୍ଲିନ୍। ଏଠି ଆମର ରାଧାରାଣୀ ଆଉ କୃଷ୍ଣ କହ୍ନେୟା ଅଛନ୍ତି। ଏଇଥିପାଇଁ କାନ୍ଥରେ ସବୁ ରଖିକି ଏମିତି ଟାଇପ୍ରେ ପୂଜା ହେଉଛନ୍ତି, କାହିଁକିନା ଏଠି ଜାଗା ବହୁତ ସର୍ଟ ଅଛି। ତ ଏକାଥରକେ ସମସ୍ତଙ୍କର ପୂଜା ଆଉ ଦର୍ଶନ ନିମନ୍ତେ ଏମିତି ରଖାହେଇଛି। ଆଉ ଏଠି ଆମର ବାବା କେଦାରନାଥ ପୂଜା ପାଉଛନ୍ତି। ଏଠି ବାବା ମାତାଙ୍କ ସହିତ ରହିଛନ୍ତି। ଆଉ ଏଠି ଦେଖନ୍ତୁ, ଏପଟେ ପୂଜା ହେଉଛି ଆଉ ସେପଟେ ବାଲ୍ଟିରେ ସବୁ କଢ଼ା ହେଉଛି, ନହେଲେ ବହୁତ ଅପରିଷ୍କାର ହେଇଯାଆନ୍ତା। ଏଠି ମୋର ଝିଅ ଆଉ ମୋ ହଜବେଣ୍ଡ ବସିଛନ୍ତି। ଏଠି ଦେଖନ୍ତୁ, ମନ୍ଦିର ପରିସର କେତେ ଭିଡ଼ ରହିଛି, ଫିର୍ ବି ମନ୍ଦିର କ୍ଲିନ୍, ବହୁତ ଭଲ ଲାଗୁଛି। ଏବେ ତ ଭିଡ଼ ଅଛି, ଯେତେବେଳେ ନର୍ମାଲ ଦିନରେ ଆସିବେ ନା, ବହୁତ ଶାନ୍ତି ଲାଗିବ। ଏଠି ଆମେ ଆଉ ଗୋଟେ ମନ୍ଦିରକୁ ପଳେଇ ଆସିଛନ୍ତି। ଆଉ ଏଠି ବାବା ଦେଖନ୍ତୁ, ବହୁତ ବଡ଼ ଲିଙ୍ଗ ଉପରେ ବାବା ବସିଛନ୍ତି। ଏବେ ଯେହେତୁ ସନ୍ଧ୍ୟା ହେଇଗଲାଣି, ତ ଏତେ କ୍ଲିନ୍ ଦେଖାଯାଉନି। ମୁଁ କେବେ ଗୋଟେ ୟାର ନର୍ମାଲ ଭିଡ଼ିଓ ବନେଇବି। ଏବେ ଦିନ ବେଳର କେବେ ଗୋଟେ ଭିଡ଼ିଓ ବନେଇଦେବି। ଏଠି ଆମର ବୃଷଭ ମହାରାଜଙ୍କ କାନରେ କେହି ଜଣେ ଭକ୍ତ ତାଙ୍କର ଦୁଃଖ ସୁଖ ପ୍ରକାଶ କରୁଛନ୍ତି। ଇଏ ହେଉଛି ମନ୍ଦିରର ଭିତର ବେଢ଼ା। ଆଉ ବହୁତ ସୁନ୍ଦର ଦେଖନ୍ତୁ, ମୂର୍ତ୍ତି ରଖା ହେଇଛି। ଏଠି ରାମ, ଲକ୍ଷ୍ମଣ, ସୀତା ଅଛନ୍ତି। ଏଠି ବି ସେମିତି। ଏଠି ଯେତେ ବି ମନ୍ଦିର ଅଛି, ପ୍ରାୟ ମନ୍ଦିର ଏମିତି ସବୁ ପାର୍ଶ୍ୱ ଦେବାଦେବୀଙ୍କୁ ଗ୍ଲାସ୍ ସିଷ୍ଟମ୍ କରିକି ୱାଲ୍ରେ ହିଁ ରଖା ହେଇଥାଏ। ଏଠି ରାଧାରାଣୀ, କୃଷ୍ଣ କହ୍ନେୟା ଅଛନ୍ତି। ଇଏ ଟିକେ ଛୋଟ ମନ୍ଦିର ଟାଇପ୍ର କରାହେଇଛି ଆଉ ତାଙ୍କୁ ଏମିତି ରଖାହେଇଛି। ଏଠି ଆମେ ରାଧା ପାଦ ଦର୍ଶନ ସମୟରେ ବି ଆସିଥାଉ। ବହୁତ ଶାନ୍ତି ଜାଗା ଏଇଠି। ଆଜି ଟିକେ ଭିଡ଼ ଅଛି ବୋଲି ଏମିତି ଲାଗୁଛି। ଯେ ନର୍ମାଲ ଦିନରେ ଆସିବେ, ଆପଣଙ୍କୁ ଏଠି ଯିବା ପାଇଁ ଇଚ୍ଛା ହେବନି। ଆମେ ଏଠି ବହୁତ ସମୟ ଆସିକି ବସିଥାଉ। ଘଣ୍ଟା ଘଣ୍ଟା ଧରିକି ଆମେ ଏଠି ବସିଥାଉ। ଏଠି ବାବା ଅଛନ୍ତି। ବହୁତ ଭିଡ଼ ହେଇଥିବାରୁ ମୁଁ ଦେଖେଇ ପାରିନି। ଏଠି କାଳୀ ମାତା ପୂଜା ପାଉଛନ୍ତି। ସେମିତି କାନ୍ଥରେ ଗ୍ଲାସ୍ ସିଷ୍ଟମ୍ କରିକି ରଖାହେଇଛି, ପୂଜା ପାଉଛନ୍ତି। ଏଠି କାର୍ତ୍ତିକ ଭଗବାନ। ଏଠି ପଛରେ ମୁଁ ବାବାଙ୍କର ଟିକେ କ୍ୟାମେରା ପକେଇ ଦେଇଥିଲି, ବାବାଙ୍କ ଦର୍ଶନ ମିଳିଗଲା। ବହୁତ ଠେଲା ପେଲା ହେଉଛନ୍ତି ଭିତରେ, ବହୁତ ଭିଡ଼ ହେଇଛି। ଆଜି ତ ନର୍ମାଲ ଭିଡ଼ ହେବା କଥା। ଏଠି ବାବା ଦର୍ଶନ ଦେଉଛନ୍ତି ମାଆଙ୍କ ସାଥିରେ, ବହୁତ ସୁନ୍ଦର। ଏଠି ହେଉଛି ଗଣପତି ବାପା ବସିଛନ୍ତି। ଏପଟେ ମା ଶେରବାଲି, ଯେଉଁ ଦୁର୍ଗା ମାତା, ସିଏ ବସିଛନ୍ତି ଆଉ ବହୁତ ସୁନ୍ଦର ଦେଖାଯାଉଛନ୍ତି। ସମସ୍ତେ କାନ୍ଥରେ ହିଁ ଅଛନ୍ତି। ଏଠି କେଉଁ ମା ପୂଜା ପାଉଛନ୍ତି ମୋତେ ଜଣା ନାହିଁ, ସରି। କିନ୍ତୁ ବୋଧେ ଲାଗୁଛି ତେଲୁଗୁ ଲୋକମାନଙ୍କର ଯେଉଁ ମାତା ଥାଆନ୍ତି, ସେଇ ମାତା ପୂଜା ପାଉଛନ୍ତି। ଏଠି ଆମର ଅଛନ୍ତି ବଜରଙ୍ଗବାଲି ଅଛନ୍ତି ଏଠି। ଏଇଠି ଅଛନ୍ତି ବୃଷଭ ଭଗବାନ। ଆଜି ତ ଦିନ ରାତି ପୁରା ପୂଜା ପାଇବେ ହିଁ ସେ। ତାଙ୍କୁ କ୍ଷୀର ଏଠି କେହି ଜଣେ ଅଭିଷେକ କରୁଛନ୍ତି। ତ ବହୁତ ଶାନ୍ତି ଜାଗା ଏଠି। ବହୁତ ଲୋକ, ଆମେ ବହୁତ ସମୟରେ ସନ୍ଧ୍ୟା ସମୟରେ ଆସିକି ଏଠି ଟାଇମ୍ ସ୍ପେଣ୍ଡ କରୁ। ବହୁତ ଭଲ ଲାଗେ। ବହୁତ ଲୋକ ଆସିଥାନ୍ତି, ବାସ୍ ମାଳା କରୁଥାନ୍ତି। ଏତେ ଶାନ୍ତି ଜାଗା। ମୋ ଝିଅ ବହୁତ ଖେଳା ଖେଳି ଏଠି କରେ, ବହୁତ ଭଲ ଲାଗେ। ମୁଁ ଆଉ ଥରେ ଦେଖେଇ ଦେଇଛି ବାବାଙ୍କର ସେଇ ବାହାରରେ ଥିବା ଲିଙ୍ଗ ଭିତରେ ଯେଉଁ ଅଛନ୍ତି ବାବା। ଏଠି ଆମେ ପଳେଇ ଆସିଛୁ ଏବେ ଜଗନ୍ନାଥ ମନ୍ଦିରକୁ। ଏଠି ଯେହେତୁ ଆଜିର ଭିଡ଼ିଓ ବନେଇବା ମନା ଥିଲା, ସେଥିପାଇଁ ମୁଁ ଅଳ୍ପ ଟିକେ ଭିଡ଼ିଓ ବନେଇଛି। ଏଠି ଯେତିକି ଜଣ ବି ବସିଛନ୍ତି, ସବୁ ଜାଗର ଜାଳିବା ପାଇଁ ସବୁ ଓଡ଼ିଆ। ଏଟା ହେଉଛି ଆମ ଘର ପାଖ ମନ୍ଦିର। ଏଇଠି ଆମେ ସକାଳେ ପୂଜା ସାରିକି ଯାଇଥିଲୁ। ଏବେ ଯେହେତୁ ଯଜ୍ଞ ହେଉଛି, ତ ମୁଁ ଆଉ ଟିକେ ଦେଖେଇଦେଲି। ଆଉ ମୁଁ ବହୁତ ସର୍ଟରେ ବନେଇବା ପାଇଁ ଚେଷ୍ଟା କରିଛି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ପ୍ଲିଜ୍ କମେଣ୍ଟ କରିବେ କେମିତି